ପରାଜିତ କୁହନ୍ତି ଆଉ ମନରୁ ହରିତ ଲୋକକୁ ଶବ କୁହନ୍ତି ଶବ। ପୃଥିବୀକୁ ଆଲୋକିତ କରିବାକୁ ହେଲେ ସୂର୍ଯ୍ୟକୁ ଜଳିବାକୁ ପଡେ। ତାପରେ ଅନେକ ଗୌରବଚାରୀ ବର୍ଷରେ ଭର୍ତ୍ତି ହେଇ ଅଛନ୍ତି। ସେମାନଙ୍କ ପାଇଁ ତ ଆଗକୁ ଯିବାକୁ ହବ, କଷ୍ଟ ସହିବାକୁ ହବ। କଷ୍ଟ ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ করে ପାପିଆନ, କିନ୍ତୁ ବଦନାମ ହୁଏ ନବୀନ। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ। এটি ভুল করে জনে জনে ভুল করে, কিন্তু কষ্ট সহে নিরে আছি আর নির্দোষ বাপ্পা। କେତେ କଲେ ଭଲ କରିପାରିଲେ, କିନ୍ତୁ ଧର୍ମ ଏ ଦୁନିଆରେ ନ୍ୟାୟ ଅଛି। ଏ ଦୁନିଆରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଦିନ ଆସିବ ମୋ ବାପାଙ୍କୁ ଆଖି ଲୁହରେ ସେମାନେ ଜଳି ପଡ଼ି ପାଉଁଶ ହେଇଯିବେ, ପାଉଁଶ ହେଇଯିବେ। ମୋ ବାପାଙ୍କୁ ଆଖି ଲୁହରେ ଆମକୁ ବଞ୍ଚିବାକୁ ହେଲେ ଆମ ସମସ୍ତଙ୍କୁ ଘର ଛାଡ଼ି ଚାଲି ଯିବାକୁ ପଡ଼ିବ। ଯିବା